ଅମୃତ ପାଇପରେ ବିଷ। ବାଲେଶ୍ୱର ସହରରେ ପିଇବା ପାଣି ନେଇ ପ୍ରଶାସନର ନିଘା ନାହିଁ, ପାଇପରେ ପଶୁଛି ଡ୍ରେନ୍ ପାଣି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ପିଇବା ପାଣିରେ ମିଶୁଛି ଡ୍ରେନ୍ ପାଣି। କେଉଁଠି ଡ୍ରେନ୍ ପାଣି ପିଇବା ପାଣିରେ ମିଶୁଛି ତ ଆଉ କେଉଁଠି ପାଇପ୍ ଫାଟି ଅନବରତ ବୋହି ଚାଲିଛି। କେତେକ ସ୍ଥାନରେ ଟ୍ୟାପ୍ ଲାଗିଛି, କ୍ୟାପ୍ ନାହିଁ। ସହରର ବାରବାଟୀ, ପରମିଟ ଘାଟ, ପୁରୁଣା ବାଲେଶ୍ୱର, ମଣିଖମ୍ବ, ରାଣୀପାଟଣା, ସହଦେବ ଖୁଣ୍ଟା ଓ ନୂଆସାହି ଅଞ୍ଚଳରେ ଏମିତିକା ସ୍ଥିତି। ଏଠି କେହି କିଛି କହୁନାହାନ୍ତି, ଅପରିଷ୍କାର ପାଣି ପିଉଛନ୍ତି ଆଉ ଗାଧୁଆ ପାଧୁଆ କରୁଛନ୍ତି। ତାଙ୍କର ଯଦି ଲୋକ କହିବା ଆମେ କିସ କହିବା? ସରପଞ୍ଚ ଆସୁଛି ଆମ ପଞ୍ଚାୟତ କି, ସେ ଦେଖୁଛୁ, ସେ ନ ବୁଝିବ ତ ଆମେ କିସ କରିବା? ବହୁତ ଗୁଡ଼ିଏ ଜାଗାରେ ସେ ପାଇପ୍ ଫାଟି ଯାଇଛି, ଯେତେବେଳେ ପାଣି ନ ଆସେ ସେତେବେଳେ ସେ ପାଇପ୍ ଭିତରେ ଏଇ ଡ୍ରେନ୍ ପାଣି ପଶେ। ତାପରେ ଆମେ ଯେତେ ଯେଉଁ ସମୟରେ ମାନେ ପୁଣି ଥରେ ମାନେ ପାଣି ଆସେ ଆମେ ସେଇ ଡ୍ରେନ୍ ପାଣିକୁ ହିଁ ପିଉ। ଏଟା ଆମ ଦୁର୍ଭାଗ୍ୟ ଯେ ରାଜ୍ୟ ସରକାର ଯୋଜନା ଉପରେ ଯୋଜନାକୁ ମାନେ ପାସ୍ କରି ଚାଲିଛନ୍ତି, ନିଜର ବାହାବାର ଡିଣ୍ଡିମ ବଜାଉଛନ୍ତି, କିନ୍ତୁ ଆମେ ବାଲେଶ୍ୱରବାସୀ ଏଠି ଡ୍ରେନ୍ ପାଣି ହିଁ ପିଉଛୁ। ବାଲେଶ୍ୱର ପୌରପାଳିକାରେ 31 ୱାର୍ଡରେ ଏବେ ପ୍ରାୟ 25,000 ଅଧିକ ଲୋକ ରହୁଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଇ ଦିଆଯାଇଥିବା ପାନୀୟ ଜଳ ପାଇପ୍ ଗୁଡ଼ିକ 35 ବର୍ଷ ତଳର। ଅମୃତ ଯୋଜନାରେ ଏକାଧିକ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯୋଜନା ହୋଇଥିଲା। ଏଥିପାଇଁ 91 କୋଟି ଟଙ୍କା ମଞ୍ଜୁରୀ ବି ହୋଇଥିଲା। 2018 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ହେଲେ ତାହା ଧାର୍ଯ୍ୟ ସମୟରେ ନ ସରିବାରୁ ପୁଣି ଅବଧିକୁ ବଢ଼ାଯାଇ 2020ରେ ସରିବାକୁ ଲକ୍ଷ୍ୟ ରଖାଗଲା, ହେଲେ ତଥାପି ଲୋକଙ୍କ କାମରେ ଆସୁନି। କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଉଛନ୍ତି ଗ୍ରାମାଞ୍ଚଳ ପାଇଁ ଜଲ ଜୀବନ ମିଶନରେ ଆଉ ସହରାଞ୍ଚଳ ପାଇଁ ଯେଉଁ ଅମୃତ ଯୋଜନାରେ, ଏ ଦୁଇଟା ଯାକ ଟଙ୍କାକୁ ବାଟମଣା କରୁଛନ୍ତି ସରକାର। ଲୋକେ ପାଣିର ବିଲ୍ ପୈଠ କରୁଛନ୍ତି, SHG ଗ୍ରୁପ ମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ତମେ ମେଣ୍ଟେନାନ୍ସ କରିବ, ତମ ଗ୍ରୁପକୁ ପଇସା ଦିଆଯିବ। ଗ୍ରାମାଞ୍ଚଳ ପାଇପ ବସେଇବାର ମାସେ ପରେ ଫାଟିଯାଉଛି। ଦେଖନ୍ତୁ, ଯେଉଁ ଜାଗାରେ ଆମ ନଜରକୁ ଆସୁଛି ନିଶ୍ଚିତ ଭାବରେ ତ ବହୁ ଜାଗାରେ ଯେଉଁଟା ଆପଣ କହୁଛନ୍ତି ପାଇପଲାଇନ୍ ଫାଟିଯାଉଛି, ବିଭିନ୍ନ ଯେହେତୁ କାମ ଚାଲିଛି ତେଣୁ ଯେଉଁଗୁଡ଼ା ନଜରକୁ ଆସିଛି ସେଗୁଡ଼ିକ ଆମେ ଖବର ଦେଉଛୁ, ସେମାନେ କରିଦେଉଛନ୍ତି, ଆସିକି PhD କରୁଛି ବା ଯେଉଁ ଆମର କାଉନସିଲର ମାନେ ଅଛନ୍ତି, ଏକ୍ସ କାଉନସିଲର ମାନେ, ସେମାନେ ମଧ୍ୟ ଯେଉଁଗୁଡ଼ା ଜାଣୁଛନ୍ତି ବା ଲୋକ ଜଣାଉଛନ୍ତି ସେଗୁଡ଼ାକୁ କରାଯାଉଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କେବେ ସରକାରଙ୍କ ନିଦ ଭାଙ୍ଗୁଛି ଆଉ କେବେ ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।